ଜୟ ଜଗନ୍ନାଥ। ଲାଲ ମାଟିର ଏହି ପବିତ୍ର ମଞ୍ଚ ଉପରୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି ଏହି ସାହିତ୍ୟ ଆସରର ଉପସ୍ଥିତ ସମସ୍ତ ସାରସ୍ୱତ ସଜ୍ଜନ ମଣ୍ଡଳୀକୁ, ଆଉ ମଧ୍ୟ ପ୍ରଣାମ କରୁଛି ମଞ୍ଚାସୀନ ଅତିଥିବୃନ୍ଦ ତଥା ଆଜିର ଏହି ମହାନ ସମାବେଶକୁ ପରିଚାଳନା କରୁଥିବା ସଭାପତି ମହୋଦୟଙ୍କୁ। ନିଶ୍ଚିତ ଭାବେ ଆମକୁ ଆଜି ଅନୁଭବ ହେଉଛି ଏହି ସମାବେଶ ଖୁବ୍ ନିଆରା। ଏହା ସମଗ୍ର ଓଡ଼ିଶାର ଜନମାନସରେ ନିଶ୍ଚିତ ଭାବେ ଭରିଦେବ ଭାଇଚାରାର ଏକ ପବିତ୍ର ବାର୍ତ୍ତା, ଆଉ ସାହିତ୍ୟ ଜଗତରେ ସୃଷ୍ଟି କରିବ ଏକ ନିଆରା ଓ ପବିତ୍ର ପରମ୍ପରା। ଆଜିର ଠିକ 16 ବର୍ଷ ତଳେ ଏମିତି ଏକ ପବିତ୍ର ମୁହୂର୍ତ୍ତରେ ଗ୍ରାମ୍ୟ ସଂସ୍କୃତିର ଆବରଣ ତଳୁ ଖୋର୍ଦ୍ଧା ଜିଲ୍ଲାର ଲୋକିପୁରଠାରେ ମୁଣ୍ଡ ଟେକିଥିଲା ନିର୍ମାଲ୍ୟ ସ୍ୱାଗତିକା। ଠିକ 3 ବର୍ଷ ତଳେ ଖୋର୍ଦ୍ଧା ଜିଲ୍ଲାର କୁଣ୍ଡିଲଠାରେ କବିଳ ଘର ଏବଂ ଖୋର୍ଦ୍ଧା ଜିଲ୍ଲାର ମରାଳ ମାରିମି ନିରାମ୍ବୁ ଚିଲିକାର ଉତ୍ତର ପୂର୍ବ ତଟଦେଶରେ ଅବସ୍ଥିତ ବିଭଙ୍ଗ ଭୂସର୍ଗ ମଙ୍ଗଳା ଯୋଗୀରେ ଆତ୍ମପ୍ରକାଶ କରିଥିଲା ବଣମୟୂର ମହକ। ପଥ ଥିଲା ଭିନ୍ନ, କିନ୍ତୁ ଲକ୍ଷ୍ୟ ଥିଲା ଅଭିନ୍ନ। ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମ ଭଳି ସାହିତ୍ୟ ସ୍ରୋତରେ ଆଜି ଏହି ତ୍ରିଧାରା ସଙ୍ଗମ ସ୍ଥଳ ପାଲଟି ଯାଇଛି ଏହି ଲାଲ ମାଟିର ଖୋର୍ଦ୍ଧା ଉପକଣ୍ଠ। ଭାଇଚାରାର ଅତୁଟ ବନ୍ଧନରେ ବାନ୍ଧି ହୋଇ ବଡ଼ ଭାଇ ନିର୍ମାଲ୍ୟ ସ୍ୱାଗତିକାର ସ୍ନେହ ଶ୍ରଦ୍ଧା ଆଜି ଲାଲ ମାଟିର ଏହି ପବିତ୍ର ସ୍ଥଳରେ ନିଜ 16ବାର୍ଷିକୀ ଜନ୍ମ ସମାରୋହରେ ନିଜର କୁନି କୁନି ଦୁଇ ଭାଇଙ୍କୁ ମଧ୍ୟ ନିଜ ସହିତ ଏକାଠି କରିପାରିଛି, ଆଉ ଅପୁରନ୍ତ ଆନନ୍ଦ ଉଲ୍ଲାସରେ ବଡ଼ ଭାଇର ହାତ ଧରି ବଡ଼ ଭାଇର ନୀତି ଆଦର୍ଶକୁ ପାଥେୟ କରି ଚାଲି ଶିଖିବା ଆରମ୍ଭ କରିଛନ୍ତି ବଣମୟୂର ମହକ ଆଉ କବିର ଘର। ସାହିତ୍ୟ ଯୁଗ ଯୁଗ ଧରି ଅନେକ ବିଭିନ୍ନତା ମଧ୍ୟରେ ଏକତାର ମୂଳମନ୍ତ୍ର ଶିଖାଇ ଆସିଛି, ଯୁଗ ଯୁଗେ ଜାଗ୍ରତ କରିଛି ମଣିଷ ମନରେ ସହିଷ୍ଣୁତାର ଭାବ। କିନ୍ତୁ ଅସହିଷ୍ଣୁତା ଓ ବିଚ୍ଛିନ୍ନତା ବ୍ୟାଧିରେ ସାହିତ୍ୟ ଆଜି ଜର୍ଜରିତ। ମନୁଷ୍ୟର ଅନୁଭୂତି ଓ ଅଭିଜ୍ଞତାର ରୂପାୟନ ହେଉଛି ସାହିତ୍ୟ, ତେଣୁ ଏହାକୁ ସୃଷ୍ଟି କରିଥିବା ସଂସ୍ଥା କିଏ ପ୍ରଥମେ ଏହି ବ୍ୟାଧିରେ ପୀଡ଼ିତ ହେବା ପରେ ଏହା ସାହିତ୍ୟ ଆଡ଼କୁ ବ୍ୟାପି ଯାଇଥାଏ। ଏଠାରେ ଏହି ପ୍ରସଙ୍ଗ ଉତ୍ଥାପନ କରିବା ହୁଏତ କାହାକୁ ଦୁଷ୍ଟତା ବୋଲି ମନେ ହେଉଥାଏ, କିନ୍ତୁ ମୋତେ ଅନୁଭବ ହେଉଛି ଏହି ଆଲୋଚନାର ଆବଶ୍ୟକତା ଆଜି ନିଶ୍ଚିତ ଭାବେ ରହିଛି। ବାରି ଉପରେ ଅଧୁନା ସାହିତ୍ୟିକମାନେ ବହୁ ଗୋଷ୍ଠୀରେ ବିଭକ୍ତ, ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଟିଏ ଗୋଷ୍ଠୀ ଠାରୁ ନିଜକୁ ସୁରକ୍ଷିତ ଦୂରତାରେ ରଖି ନିଜକୁ ସର୍ବମାନ୍ୟ ଶ୍ରେଷ୍ଠ ଆସନରେ ବସାଇ ଅନ୍ୟକୁ ସମାଲୋଚନା କରିବାରେ ବ୍ୟସ୍ତ ଥାଏ। ଏହି ଯେମିତି ଗୋଟାଏ ଗୋଷ୍ଠୀ ପତ୍ରପତ୍ରିକା ଓ ପୁସ୍ତକ ବଦଳରେ ବିଭିନ୍ନ ଦୃଶ୍ୟଶ୍ରାବ ଗଣମାଧ୍ୟମ ଓ ମଞ୍ଚରେ ବିଭିନ୍ନ ଅଙ୍ଗ ଭଙ୍ଗୀ କରି ମୁଖ ବିକୃତ କରି ଉଚ୍ଚସ୍ୱରରେ କବିତା କମ୍ ଗୁଣିଗପ ବେଶୀ ଉଚ୍ଚାରଣ କରି କିମ୍ବା ପ୍ରଚଳିତ କିଛି ପୁରୁଣା ଲୋକ କଥାକୁ ନିଜ ନାମରେ ଯୋଡ଼ି ଏବଂ ପିତୃଗତ ନାମକୁ ବିକୃତ ଓ ବିକଳାଙ୍ଗ କରି ନିଜକୁ ଆତ୍ମଘୋଷିତ ସେଲିବ୍ରେଟରେ ପରିଣତ କରିଥାନ୍ତି, ଆମେ ଏଟା ନିତିଦିନ ଅନୁଭବ କରୁଛେ। ସାହିତ୍ୟର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏମାନଙ୍କ ମଧ୍ୟରୁ ଅଧିକାଂଶ ସର୍ବଦା ପଶ୍ଚାତପଦ ହୋଇଥାନ୍ତି, ଅବଶ୍ୟ ସମସ୍ତେ ନୁହନ୍ତି। କୌଣସି ସାହିତ୍ୟ ସଭାକୁ ଯଦି ଏମାନଙ୍କୁ ଡକାଯାଏ ଏମାନେ ବଡ଼ ମୁକୁଟ ଓ ଉଚ୍ଚ ଆସନ ଲଢ଼ିଥାନ୍ତି। ଆଉ ଏକ ଗୋଷ୍ଠୀ କଥା ଯଦି ଆମେ ବିଚାର କରିବା ତେବେ ଏମାନେ ନିଜକୁ ଓଡ଼ିଆ ସାହିତ୍ୟରେ ଏକଛତ୍ରବାଦ ଶାସକ ବୋଲି ମନନ୍ତି। ଏମାନଙ୍କ ମୁଖ୍ୟ କାର୍ଯ୍ୟ ସଂସାର ଜାତର ପୁରସ୍କାରକୁ ନିଜ ନାମରେ କରିବା, ଆଉ ନୂତନ ପିଢ଼ିର ଲେଖକମାନଙ୍କୁ ନିମ୍ନ ମନେ କରି ସମାଲୋଚନା କରିବା। ସେମାନେ ନୂତନ ପିଢ଼ିର ସାହିତ୍ୟିକମାନଙ୍କୁ ଫେସବୁକ୍ ସାହିତ୍ୟିକ କହି ଇଣ୍ଟରନେଟ୍ ସାହିତ୍ୟିକ କହି ନିରୁତ୍ସାହିତ କରିଥାନ୍ତି। ଅନେକ ସମୟରେ ପ୍ରଶ୍ନ ଉଠେ ଏମାନେ ଏପରି କହିବାର କାରଣ କଣ, ବୋଧେ ଅସହିଷ୍ଣୁତା। ସାମାଜିକ ଗଣମାଧ୍ୟମରେ ସାହିତ୍ୟିକମାନେ ନିଶ୍ଚିତ ଭାବରେ ଅଧିକ ଲୋକପ୍ରିୟ, ଏଣୁ ମହାମହିମ ସାହିତ୍ୟିକମାନେ ସାହିତ୍ୟ ଆଲୋଚନା ସହିତ ଏମାନଙ୍କୁ ସମାଲୋଚନା କରିବାକୁ ଭୁଲନ୍ତି ନାହିଁ। ଏମାନଙ୍କ ମତରେ ଯେଉଁମାନେ ସାମାଜିକ ମଞ୍ଚରେ ଅଧିକ ସକ୍ରିୟ ଏମାନଙ୍କୁ ସାହିତ୍ୟ ଜଣା ନାହିଁ। ମୁଦ୍ରିତ ପତ୍ର ପତ୍ରିକା ମାଧ୍ୟମରେ ଏମାନେ ସୃଷ୍ଟି ଏମାନଙ୍କ ସୃଷ୍ଟି ଗୁଡିକ ପ୍ରକାଶ ପାଇବାକୁ ଅଯୋଗ୍ୟ, ଏମିତି ଅନେକ କିଛି। ଆଉ ଏମାନେ ସାଧାରଣତଃ ବୟୋଜ୍ୟେଷ୍ଠ ପ୍ରତିଷ୍ଠିତ ନୂତନ ପିଢ଼ିମାନଙ୍କୁ ଉତ୍ସାହିତ କରିବା ବଦଳରେ ଇଣ୍ଟରନେଟ୍ ତଥା ସାମାଜିକ ଗଣମାଧ୍ୟମ ଯଥା ଫେସବୁକ୍ ହ୍ୱାଟ୍ସଆପ୍ ଟ୍ୱିଟର ଆଦିରେ ସେମାନଙ୍କ ପ୍ରତିଷ୍ଠା ଲୋକପ୍ରିୟତାକୁ ନେଇ ସେମାନେ ଖୁବ୍ ବିଚଳିତ ହୋଇପଡ଼ନ୍ତି। ସେମାନଙ୍କର ଗୋଟିଏ ବଡ଼ ଅଭିଯୋଗ ହେଲା ଯେ ନୂତନ ପିଢ଼ିର ଲେଖକ ଲେଖିକାମାନେ ସେମାନଙ୍କ କଥା ଶୁଣିବାକୁ
ପ୍ରସ୍ତୁତ ନୁହନ୍ତି। ଯଦି ସତ ତେଣୁ କାରଣ କଣ ସେମାନେ ପ୍ରଥମେ ବୁଝିବା ଆବଶ୍ୟକ। ଓଡ଼ିଶାରେ ତଥାପି ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା ତଥା ଖବରକାଗଜର ସାହିତ୍ୟ ପୃଷ୍ଠାରେ ତରୁଣ ଅପରିଚିତ ସାହିତ୍ୟିକ ମାନଙ୍କ ପାଇଁ ସର୍ବଦା ତିନି ଗାଁ ପଡ଼ିଥାଏ, ଲକ୍ଷ୍ମଣ ରେଖା ପଡ଼ିଥାଏ। ଏମାନଙ୍କର କୌଣସି ପୁସ୍ତକକୁ ତଥାକଥିତ ପ୍ରକାଶକ ମାନେ ପ୍ରକାଶ କରିବାକୁ ଚାହାନ୍ତି ନାହିଁ। ଏଭଳି ପରିସ୍ଥିତିରେ ସାହିତ୍ୟ ମନସ୍କ ତରୁଣ ଲେଖକଟିଏ କଣ ବା କରିଥାନ୍ତା? ବଡ ନାମଧାରୀ ଲେଖକ ମାନଙ୍କ ଲେଖାକୁ ମୁଣ୍ଡିଆ ମାରି ମାରି ତା ସ୍ୱଜନ ସହିତକୁ ହତ୍ୟା କରିବା କଣ ଉଚିତ ହେଇଥାନ୍ତା? ଯେତେବେଳେ ସହଯୋଗ ଭିତ୍ତିକ ସାରସ୍ୱତ ସଂକଳ୍ପର ଯୁଗ ଆରମ୍ଭ ହୁଏ, ଏହି ଲେଖକମାନେ ସୁଯୋଗ ପାଆନ୍ତି ନିଜ ପ୍ରତିଭାକୁ ବିକାଶ କରିବା ପାଇଁ। କିଛି ମୂଲ୍ୟ ବିନିମୟରେ ନିଜ ଲେଖା ପ୍ରକାଶିତ ବହିଟିଏ ପାଇଥାଏ ଏବଂ ଏଥିରୁ ସେ ଖୋଜେ ତା ନିଜ ସତ୍ତା ଆଉ ଉତ୍ସାହିତ ହୁଏ ଆଗକୁ ବଢ଼ିବାକୁ। ଏହାକୁ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଆଜି ଫେସବୁକ୍ ସାହିତ୍ୟର ବିରୋଧୀ, କିନ୍ତୁ ଆଜି ଲେଖକଟିଏ ଇଣ୍ଟରନେଟ୍ ଦ୍ୱାରା ସାମାଜିକ ଗଣମାଧ୍ୟମରେ ବିନା ପଇସା ଖର୍ଚ୍ଚରେ ବିନା କାହାକୁ ତୈଳ ମର୍ଦ୍ଦନ କରି ନିଜ ସାରସ୍ୱତ ପ୍ରତିଭାକୁ ବିଶ୍ୱବିଦ୍ୟୁତ କରିପାରୁଛି। ଏଥିରେ ମହାମାନ୍ୟମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ବରଂ ଯଦି ପାରୁଛନ୍ତି ସେମାନଙ୍କୁ ଅଧିକ ମାର୍ଜିତ କରିବାକୁ ତତ୍ପରତା ପ୍ରକାଶ କରନ୍ତୁ, ଉତ୍ସାହିତ କରନ୍ତୁ। ଏହା ଅସହିଷ୍ଣୁତା, ଏହି ଅସହିଷ୍ଣୁତା କେବଳ ଆଜିର ନୁହଁ, ବିଗତ ଦିନରେ ଉପନ୍ୟାସ ଜଗତରେ ଆପଣମାନେ ଜାଣିଥିବେ ଯେତେବେଳେ ମହାମହିମ ଉପନ୍ୟାସିକ ମାନେ ଲେଖନୀ ଚାଳନା କରୁଥିଲେ ଆଉ ଯାବତୀୟ ପୁରସ୍କାର ସାହିତ୍ୟରେ ମାନ୍ୟତାକୁ ସାଉଣ୍ଟ ନେଉଥିଲେ ସେମାନଙ୍କୁ ଅଖ୍ୟାତ କରିବା ଲୋକଟିଏ ଚିହ୍ନ ନଥିଲା, କିନ୍ତୁ ଓଡ଼ିଶାର ଗରିମାଟି ଝୁରି ହେଉଥିଲା ଭାଗିରଥି ଦାସଙ୍କ ଉପନ୍ୟାସକୁ। ତାକୁ ପଢ଼ିବାକୁ ଆମେ ପାଗଳ ହେଉଥିଲେ, ଗାଁ ଗାଁ ବୁଲି ବହୁ ବେପାରୀ ପସରା ଧରି ତାଙ୍କ ଉପନ୍ୟାସ ବହିକୁ ବିକ୍ରି କରୁଥିଲା। ଓଡ଼ିଆ ଝିଅଟିଏ ବାହା ହୋଇ ଶାଶୁଘରକୁ ଗଲାବେଳେ ତା ପିଢ଼ିରେ ଭାଗିରଥି ଦାସଙ୍କର ରଚିତ 10-15 ଖଣ୍ଡ ଉପନ୍ୟାସ ବହି ପଢୁଥିଲା। କିଛି ଆମେ ଯଦି ମଜାମ କରିବା, ସମସ୍ତେ ଏ କଥା ଜାଣିଥିବେ, ଲୋକପ୍ରିୟତାକୁ ଆମେ ଶୁଣିପାରୁନାହୁଁ, ତାଙ୍କ ନାଁ କେବେ ବି କେଉଁଠି ଚର୍ଚ୍ଚା ହୁଏନି, ଗୋଟିଏ ପୁରସ୍କାର ପାଇବାକୁ ସତେ ଯେମିତି ସେ ଅଯୋଗ୍ୟ। ଏହା ମଧ୍ୟ ଅସହିଷ୍ଣୁତାର ଅନ୍ୟ ଏକ ନମୁନା। ଆଜି କିନ୍ତୁ ଯୁଗ ବଦଳିଛି, ସାହିତ୍ୟ ଯଦି କୌଣସି ନୂତନ ପଦ୍ଧତିରେ ଆବଶ୍ୟକତା ହେଉଛି ଏବଂ ସେହି ପଦ୍ଧତି ଯଦି ଆମ ଆବଶ୍ୟକତାକୁ ପୂରଣ କରିପାରୁଛି, ତେବେ ପୁରାତନ ନୀତି ଆଦର୍ଶ କଥା ପରମ୍ପରାକୁ ସମ୍ମାନ ଦେଇ ଆମେ ତାକୁ ଗ୍ରହଣ କରିବାର ଅସୁବିଧା କେଉଁଠି? ପ୍ରଥମେ ଆମକୁ ହୃଦୟଙ୍ଗମ କରିବାକୁ ହେବ ପ୍ରଗତିର ଧାରାରେ ଆମେ ଆଜି ପୁରାତନ ପ୍ରସ୍ତର ଯୁଗରୁ ଆସି ଆଜି ଇଣ୍ଟରନେଟ୍ ଯୁଗରେ ପଦାର୍ପଣ କରିଛେ। ଆମ ଜୀବନ ଶୈଳୀରେ ଆଜି ଅଭୂତପୂର୍ବ ପରିବର୍ତ୍ତନ, ପୃଥିବୀରୁ ମହାକାଶ ଆଜି ଖୁବ୍ ନିକଟ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ଆମ ହାତ ମୁଠାରେ, ସମୟ ଆଜି ବଦଳୁଛି। ଆମେ ଆଜି ବ୍ୟବହାର କରୁନେ ସେ ଶିଳାଲିପି, ସେ ପାପିରସ୍ ଲିପି ଅବା ସେ ତାଳପତ୍ର ଲିପି, ଏହା ଯେ ଦିନେ ଆମେ ସାହିତ୍ୟକୁ ପରିପ୍ରକାଶ କରିବାର ଏକ ପ୍ରକୃଷ୍ଟ ସର୍ବଶ୍ରେଷ୍ଠ ମାଧ୍ୟମ ଥିଲା, ସେତେବେଳେ ଆମ ନିକଟରେ ଆଜିର କାଗଜ କି କଲମ ନଥିଲା। କିନ୍ତୁ ସମୟ ଆଜି ବଦଳି ଯାଇଛି ଆଉ ଏହା ତ ଆଲୋଚନାର ଏକ ଭିନ୍ନ ଯୁଗ ଆଡ଼କୁ ଆମକୁ ଟାଣି ନେଇଯିବ। ଏ କଥା କହିବାର ଅର୍ଥ ଏହା, ଆଜି ଏକ ଶୀତଳ ଯୁଦ୍ଧ ସୃଷ୍ଟି ହୋଇଛି ସମଗ୍ର ସାହିତ୍ୟ ଜଗତରେ। ସାହିତ୍ୟ ହୋଇଯାଇଛି ଦୁଇ ଭାଗ, ଗୋଟିଏ ହେଉଛି ମୁଦ୍ରିତ ସାହିତ୍ୟ ଆଉ ଗୋଟିଏ ହେଉଛି ଇ ସାହିତ୍ୟ। ତେବେ ଏହି ପରିପ୍ରକାଶ ପଦ୍ଧତିକୁ ନେଇ ସାହିତ୍ୟକୁ ଆମେ ଭାଗ କରିବା କାହିଁକି? ସର୍ବଦା ସାହିତ୍ୟ ହିଁ କାଳଜୟୀ, କଦାପି ସାହିତ୍ୟ ଭାଗ ହେଇପାରେ ନା। ସେ କାଗଜ କଲମ ଅବା ମୁଦ୍ରିତ ମାଧ୍ୟମ ହେଉ କିମ୍ବା ଡିଜିଟାଲ ଅବା ଇଣ୍ଟରନେଟ୍ ମାଧ୍ୟମ ହେଉ, ସାହିତ୍ୟର ରୂପରେଖରେ କୌଣସି ପରିବର୍ତ୍ତନ ଘଟିନଥାଏ। ମନୁଷ୍ୟର ସୂକ୍ଷ୍ମ ଅନୁଭୂତିର ରସ ରୂପାୟନ ହେଉଛି ସାହିତ୍ୟ। ଜଣେ ସ୍ରଷ୍ଟା ଯାହା ସୃଷ୍ଟି କରିଥାଏ ତାହା ହିଁ ସେ ସ୍ରଷ୍ଟାର ଅଭିଜ୍ଞତା, ଅନୁଭୂତି ଓ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ। ତାହାକୁ ସେ ପଥର ଉପରେ ଲେଖୁ, ତାହାକୁ ସେ ତାଳପତ୍ରରେ ଲେଖୁ, ତାକୁ ସେ ପାପିରସ୍ କାଳିରେ ଲେଖୁ, ତାକୁ ସେ କାଗଜ କଲମରେ ଲେଖୁ ଅବା ଇଣ୍ଟରନେଟ୍ରେ ଲେଖୁ ବା ଇଣ୍ଟରନେଟ୍ର ଯେକୌଣସି ମାଧ୍ୟମ, ସେ ହ୍ୱାଟ୍ସଆପ୍ରେ ଲେଖୁ ବା ଫେସବୁକ୍ରେ ଲେଖୁ, ତାହା ହିଁ ତା ସୃଷ୍ଟିକୁ ପରିପ୍ରକାଶ କରିବାର ମାଧ୍ୟମ। ଆଜି ସାହିତ୍ୟ ସୃଷ୍ଟି ନିମନ୍ତେ ମାଧ୍ୟମ ପର୍ଯ୍ୟାପ୍ତ, କିନ୍ତୁ ଏତିକି ଆମେ ଦୃଷ୍ଟି ଦେବା ଉଚିତ, ସୁସାହିତ୍ୟ ସୃଷ୍ଟି ନିମନ୍ତେ ଆମ ସମସ୍ତଙ୍କୁ ଆଜି ସଚେତନ ହେବା ଜରୁରୀ ସମୟ ଉପନୀତ। ସମୟ ସମାଜ ଉପଯୋଗୀ ସାହିତ୍ୟ ସୃଷ୍ଟି ଦିଗରେ ଆମ ସମସ୍ତଙ୍କୁ ପ୍ରଥମେ ସଚେତନ ହେବାକୁ ପଡିବ। ପ୍ରକାଶନର ମାଧ୍ୟମ ସେ ମୁଦ୍ରିତ ପତ୍ରିକା ହେଉ ବା ଇ ପତ୍ରିକା ହେଉ, ଏସବୁ ଅନୁଷ୍ଠାନର ସମସ୍ତ ସମ୍ପାଦକ ମାନଙ୍କୁ ସମଗ୍ର ଓଡ଼ିଶାର ଯେକୌଣସି ମାଧ୍ୟମରେ ପ୍ରକାଶିତ ପତ୍ର ପତ୍ରିକାର ସମ୍ପାଦକ ମାନଙ୍କୁ ଆଜିର ଘଡ଼ିସନ୍ଧି ମୁହୂର୍ତ୍ତରେ ସଜାଗ ହେବାକୁ ପଡିବ। କୌଣସି ମୂଲ୍ୟବାନ ଲେଖା ଗୁଡ଼ିକୁ ଆଖି ବୁଝି ପ୍ରକାଶ କରିବା ଦ୍ୱାରା ଗୁଡ଼ାଏ ଅଣସାହିତ୍ୟ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ପ୍ରକୃତ ସାହିତ୍ୟର ପଥରୋଧ ହୋଇଥାଏ। ତେଣୁ ଆଜି ସମୟ ଆସିଛି
ବରିଷ୍ଠ କନିଷ୍ଠ ନିର୍ବିଶେଷରେ ସୁସାହିତ୍ୟ ସୃଷ୍ଟି ଦିଗରେ ଯତ୍ନବାନ ହେବା ସହ ସମସ୍ତ ମୁଦ୍ରିତ ପତ୍ରିକା ସଂକଳନ ଓ ଇ ପତ୍ରିକା ସଂକଳନ ଏକାକାର ହୋଇ ଓଡ଼ିଆ ସାହିତ୍ୟର ସମୃଦ୍ଧି ଓ ବିକାଶ ଦିଗରେ ସାମିଲ ହେବା ଉଚିତ। ଆଜିର ଏହି ପବିତ୍ର ସାରସ୍ୱତ ମଞ୍ଚରେ ଏହା ଆବଶ୍ୟକତାକୁ ପ୍ରମାଣିତ କରିପାରିଛି। ନିର୍ମାଲ୍ୟ ସ୍ୱାଗତିକା ବଡ଼ ଭାଇରେ ହାତ ଧରିଛନ୍ତି ବଡ଼ ମଲ୍ଲିର ମହତ ଏବଂ କବିର ଘର।